ଶ୍ରୀକୃଷ୍ଣ। ଆଜିର ଶ୍ଲୋକ ଭଗବତ ଗୀତାର ଦ୍ୱିତୀୟ ଅଧ୍ୟାୟ କର୍ମ ଜିଜ୍ଞାସା ଯୋଗର 16 ନମ୍ବର ଶ୍ଲୋକରୁ ଆସିଅଛି। ଏଠାରେ ଅର୍ଜୁନ ଶ୍ରୀକୃଷ୍ଣଙ୍କୁ ପଚାରୁଛନ୍ତି, ଅମୃତ କ'ଣ, ଅମୃତ କିପରି ପ୍ରାପ୍ତ ହୋଇପାରିବ? ଶ୍ରୀକୃଷ୍ଣ ଏହାର ଉତ୍ତର ଦେବାକୁ ଯାଇ କହୁଛନ୍ତି, ନା ସତୋ ବିଦ୍ୟତେ ଭାବ ନା ଭାବ ବିଦ୍ୟତେ ସତଃ, ଉଭୟୋରପି ଦୁଷ୍ଟାନ୍ତର ସ୍ତନ ସ୍ତତ୍ୱଦର୍ଶିଭିଃ। ଯାହାର ଅର୍ଥ ହେଲା, ହେ ଅର୍ଜୁନ, ଅସତ୍ ବସ୍ତୁର ଅସ୍ତିତ୍ୱ ନାହିଁ। ଯାହା ମିଥ୍ୟା ତାକୁ ରୋକି ହେବ ନାହିଁ। ତିନି କାଳର ସତ୍ୟର ଅଭାବ ନାହିଁ, ତାକୁ ନଷ୍ଟ ମଧ୍ୟ କରିହେବ ନାହିଁ। ଅର୍ଜୁନ ପଚାରିଲେ, ଆପଣ କ'ଣ ଭଗବାନ ବୋଲି ଏପରି କହୁଛନ୍ତି? ଶ୍ରୀକୃଷ୍ଣ ତାହାର ଉତ୍ତର ଦେବାକୁ ଯାଇ କହୁଛନ୍ତି, ମୁଁ ତ କହୁଅଛି, କିନ୍ତୁ ଏଇ ଦୁଇଟିର ଅନ୍ତର ମୋ ସହିତ ତତ୍ତ୍ୱଦର୍ଶୀମାନେ ମଧ୍ୟ ଦେଖିଛନ୍ତି। ଶ୍ରୀକୃଷ୍ଣ ମଧ୍ୟ ସେହି ସତ୍ୟକୁ ପୁନରାବୃତ୍ତି କରୁଛନ୍ତି। ଶ୍ରୀକୃଷ୍ଣ ଜଣେ ମଧ୍ୟ ତତ୍ତ୍ୱଦର୍ଶୀ ଥିଲେ। ପରମ ପରମ ତତ୍ତ୍ୱ ପରମାତ୍ମାଙ୍କର ପ୍ରତ୍ୟେକ ଦର୍ଶନ କରି ପରମାତ୍ମା ସ୍ଥିତି ପାଇଥିବା ବ୍ୟକ୍ତିକୁ ତତ୍ତ୍ୱଦର୍ଶୀ କୁହାଯାଏ। ସତତ ଏଟା ଫାଷ୍ଟ ଟେକ୍ ରଙ୍ଗ।